ଆଜ୍ଞା ସାଧାରଣ ନାରୀ ନୁହନ୍ତି, ଇଏ ହେଲେ ମା ଧରିତ୍ରୀ, ମା ଇଏ ହେଉଛନ୍ତି ମା ପୃଥିବୀ। ପିଲାମାନେ ଏ ଝିଅ ନାଚିଛି ତାକୁ ଦେବେ କହଲା, ଝିଅଟା ନାଚିଲେ କେତେ କଷ୍ଟ ତୁ ଜାଣିଛୁ। ହଉ ରହ ବସନ୍ତ ବାବୁ, ବଞ୍ଚିକି ରହ ବାପା ଦେବେ ରେ, ତୁମେ କାଇଁ ବିକଳିଆ ହଉଛ। ହଉ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, ସିଏ କୌଣସି ଆଜ୍ଞାକୁ ଯାହିତାଇ ସାଧାରଣ ମା ନୁହନ୍ତି, ଯିଏ ସ୍ୱର୍ଗପୁର ସଭାରେ ପ୍ରଥମରେ ସମସ୍ତଙ୍କୁ ସମ୍ମାନ ଦେଇ ସମର୍ଥନା ଦେଇ ଉପସ୍ଥିତ ହୋଇ ସୂର୍ଯ୍ୟ ମଣିମୟ ମୁକୁଟ ପରିଧାନ କରି ଏଠି ଠିଆ ହୋଇଥିଲେ, ସେ ହେଲେ ଆଦିଶକ୍ତି ମା ଧରିତ୍ରୀ। ଧରିତ୍ରୀ ଯେତେବେଳେ ପଣ୍ଡିତ ସମସ୍ତଙ୍କୁ ନମସ୍କାର କରି ବନ୍ଦନା କରି ନିଜକୁ ବଡ଼ ବୋଲି ବିଶାଳର ପ୍ରାପ୍ତଟା ପଣ୍ଡିତ ପଦକଟା ତାଙ୍କୁ ଦିଆ ହେବା ପାଇଁ ଯେତେବେଳେ ସିଏ ସମସ୍ତଙ୍କ ପାଖରେ ବାଢ଼ିଲେ, ତାଙ୍କ ପ୍ରସ୍ତାବ ରଖିଲେ, ଏଠି ଦେବତାମାନେ ପଣ୍ଡିତ ମଣ୍ଡଳୀ ଆଜ୍ଞା ସ୍ୱାଗତ କଲେ। ବୋଲେ ପୃଥିବୀ ପରି ମା ବାସ୍ତବରେ ନାହିଁ ପୁଅ, ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ, ଉଦ୍ଭିଦ ଯୁଆଡ଼େ ଦେଖିବୁ ସମସ୍ତ ମଣିଷମାନଙ୍କର ମଙ୍ଗଳକାରିଣୀ ମା। ତିଆରି କରେ, ଜନ୍ମ ଦିଏ, ଭାଙ୍ଗେ ପୁଣି ଗଢ଼େ, ତାରି ଉପରେ ମଣିଷ ଜନ୍ମ ହୁଏ, ତାରି ଉପରେ ମିଶିଯାଏ ଆଜ୍ଞା, ପାଦକୁ ଥୋଇଦିଏ ତାରି ଉପରେ ପୁଅ, ପୃଥିବୀ ଉପରେ ଆମେ ସମସ୍ତେ। ପୃଥିବୀଠୁ ଆଉ ଭଲ ମା ଜଗତରେ କିଏ ହବ ବାପା? ପୃଥିବୀ ଏମିତି ଏକ ମା, ଉପଯୁକ୍ତ କର୍ମ କଲେ ଠିକ ଗନ୍ତବ୍ୟର ମାର୍ଗରେ ପହଞ୍ଚେଇ ଦେବ ଆଜ୍ଞା। ତେଣୁ ଆଜ୍ଞା କାହାର ଗର୍ବ କାହାର ଅହଙ୍କାର ସେ ରଖିବୁନି ଆଜ୍ଞା। ଏଇଥିପାଇଁ ଜଗତରେ ସମସ୍ତେ ଆଜ୍ଞା ମାଆର ପାଦପଦ୍ମୀ ପୁଅ ହାରିଯାଆନ୍ତି, ମା କୋଳେ ପୁଅ ଦୁନିଆ ଡରେ ନା, ବାପ ଥିଲା ପୁଅ ସଭାରେ ହାରେ। ଜଗତରେ ମା ଭଳି କିଏ ହବ ଆଜ୍ଞା? ମାଆର କୌଣସି କର୍ତ୍ତବ୍ୟ ତ୍ୟାଗ ଉପରେ କିଏ ଆଜ୍ଞା ମିଶିଲେ କାହାର ସମାନ ହବ କର୍ତ୍ତବ୍ୟ? ମା ଭଳି ଅମ୍ୟରତ୍ନ ଜଗତରେ ନାହାନ୍ତି ଆଜ୍ଞା। ହେ ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ଆଜ୍ଞା ପୃଥିବୀ ଯେତେବେଳେ ସମସ୍ତ ଦେବତାମାନଙ୍କ ପାଖରେ ବଡ ବୋଲି ସାବ୍ୟସ୍ତ ହେଲେ, ଆଉ ଏକ ଦେବତା ଆଜ୍ଞା ପ୍ରତିବାଦ କଲେ, ନାଇଁ ନାଇଁ ପୃଥିବୀ ଭଲ ମା, ବଡ଼ ମା, ଶ୍ରେଷ୍ଠ ମା, କିନ୍ତୁ ତାଙ୍କୁ ଉପାଧି, ବଡ଼ ଉପାଧି ଦିଆଯିବନି। କାହିଁକି ଦିଆଯିବନି? କାହିଁକି ନା ପୃଥିବୀଙ୍କଠୁ ଆଉ ଏକ ଶ୍ରେଷ୍ଠ ଦେବତା ଅଛନ୍ତି, ଯାହାଙ୍କ ଯୋଗୁଁ ପୃଥିବୀ ଆଜ୍ଞା ବଞ୍ଚନ୍ତି, ପୃଥିବୀଙ୍କର ଆଜ୍ଞା କିଛି କ୍ଷତ ବିକ୍ଷତ ହୁଏ ନାହିଁ। ସେ ହେଉଛନ୍ତି ଅଷ୍ଟାଚଳ ପର୍ବତ, ହେ ଆଠଟା ପର୍ବତ ଆଜ୍ଞା ପୃଥିବୀକି ରକ୍ଷା କରିକି ଧରିକି ଅଛି। ଯଦି ଆଜ୍ଞା ପର୍ବତ ନଥାନ୍ତା ପୃଥିବୀ ଆଜ୍ଞା ରହିନଥାନ୍ତା, ପବନ ଆସିବ ଉଡ଼ାଇ ଦେବ, ଜଳ ଆସିବ ଉଡ଼ାଇ ଦେବ। ତେଣୁ ଆଜ୍ଞା ଯେତେବେଳେ ପର୍ବତ ପୃଥିବୀଙ୍କ ଠାରୁ ଶ୍ରେଷ୍ଠ ବୋଲି ମାନ୍ୟତା ପାଇବା ପାଇଁ ଜିଦି କଲେ, ଆଉ ଏକ ଦେବତା ଆଜ୍ଞା ତାଙ୍କ କଥାକୁ ପ୍ରତିବାଦ କଲେ, କହିଲେ ନାଇଁ ନାଇଁ ପର୍ବତ ବଡ଼ ହବନି କି ପୃଥିବୀ ବଡ଼ ହବନି, କାହିଁକି ନା ପ୍ରଳୟ ଜଳରେ ବୁଡ଼ାଇ ଦେବି, କୁମ୍ଭ ଦୁହିଙ୍କ ନାମ ନ ରଖିବି, ମୋ ନାମ ହଉଛି ଜଳାଧିପତି ବରୁଣ। ମୁଁ ଯଦି ଜଳ ଅଧିକ ମାତ୍ରାରେ ବହୁଳ ହେବି, ତାହେଲେ ପୃଥିବୀ ଆଉ ପର୍ବତର ସତ୍ତା ରଖିବିନି। ସେଇଥିପାଇଁ ପର୍ବତ ପୃଥିବୀଠୁ ଆଜ୍ଞା ଶ୍ରେଷ୍ଠ ହଉଛନ୍ତି ଜଳାଧିପତି ବରୁଣ ଆଜ୍ଞା। ସତୁରି ଭାଗ ଜଳ ହେଲେ ତିରିଶ ଭାଗ ସ୍ଥଳ, ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ଜଳ ଯଦି ଅଧିକ ହବ ବଞ୍ଚିବାନି, ଜଳ କମିଲେ ବଞ୍ଚିବାନି, ସର୍ବତ୍ର ଜୀବ ପ୍ରାଣୀ ଜଗତ ଜଳ ଉପରେ ନିର୍ଭର କରେ। ପର୍ବତ ପୃଥିବୀଠୁ ଆଜ୍ଞା ଜଳ ଶ୍ରେଷ୍ଠ ବୋଲି ସଭା ମଧ୍ୟ ସମସ୍ତେ ତାଳି ମାରିଲେ, ଜଳାଧିପତି ବରୁଣଙ୍କୁ ଶ୍ରେଷ୍ଠ ମାନ୍ୟତା ଦେଲା ବେଳେ ଆଉ ଏକ ବରିଷ୍ଠ ଦେବତା ଆଜ୍ଞା ଉପସ୍ଥିତ ହେଲେ, ତାଙ୍କ ନାମ ହେଉଛି ଋଷି ଅଗସ୍ତି। ହେ
ସେ ଅଗସ୍ତି କହିଲେ, ଶୁଣ ଶୁଣ, ସାତଟା ସମୁଦ୍ରକୁ ଏକାଥରେ ଚଳୁ କରି ପାନ କଲି ମୁଁ, ତେଣୁ କରି ଏ ଜଳାଧିପତି ବରୁଣ କେବେ ହେଲେ ମୋଠୁ ବଡ ହେବେନି, ତେଣୁ ମୁଁ ହଉଛି ଶ୍ରେଷ୍ଠ ମାନ୍ୟତା, ମତେ ବଡ ମାନ୍ୟତା ଦିଆଯିବ। ଅଗସ୍ତି ଯେତେବେଳେ ବଡ ବୋଲି ଆଜ୍ଞା ସଭାସଦ ବ୍ୟକ୍ତି ମାନେ ସମସ୍ତଙ୍କ ପାଖରେ ତାଳି ମାରିଲେ, କିନ୍ତୁ ଆଉ ଏକ ଦେବତା ପ୍ରତିବାଦ କଲେ, ରୋଗସ୍ତି ନୁହଁ ସେଟା ଅଗସ୍ତି ମୂର୍ଖ। ତାହେଲେ ପଣ୍ଡିତ ଆଉ ଏକ ଦେବତା ପ୍ରତିବାଦ କଲେ, କିଏ ସେ ପଣ୍ଡିତ ମଣ୍ଡଳୀ? ସିଏ ହଉଛନ୍ତି ଆକାଶ। କହିଲେ ଆକାଶ? ଆଜ୍ଞା ସିଏ ଆକାଶ ବଡ। ହଁ ନାଇଁ ସଫଳ ବଡ ଆକାଶ ଦି ଟଙ୍କା ସଫଳ ଗୋଟାକୁ ପାଞ୍ଚ ତୋ ମୁଣ୍ଡ। ଆରେ କବି ହେଲା ଅଚ୍ୟୁତାନନ୍ଦ, ବୋଲା ମୁଁ ହିଁ ନିର୍ବିକଳ୍ପ ପୁରୁଷୋତ୍ତମ ପୁରୁଷୋତ୍ତମ ଇଏ ଶୂନ୍ୟ ଶୂନ୍ୟ ମହା ଶୂନ୍ୟ ବିଶ୍ରାମ ବୋଲା ଶୂନ୍ୟ ଆକାଶ ମହା ଶୂନ୍ୟ ଜାତ ବୋଲା ଶୂନ୍ୟରେ ସମସ୍ତେ ହେଲେ ସମୁଦ ବୋଲା ଶୂନ୍ୟ ବ୍ରହ୍ମା ବିଷ୍ଣୁ ହେଲେ ଉତ୍ପନ୍ନ ଶୂନ୍ୟରେ ସମସ୍ତେ ହୁଅନ୍ତି। ମୁଁ ନିର୍ବିକଳ୍ପ ପୁରୁଷ, ମୋର ଆଦ୍ୟନ୍ତ କୋଉଠୁ ଆରମ୍ଭ ଶେଷ କି କହିପାରିବେନି, ଆକାଶ କୋଉଠୁ ଆରମ୍ଭ କି ଶେଷ କି କହିପାରିବ? ଅଗସ୍ତି ତମ ଭଳି କୋଟି କୋଟି ଲକ୍ଷ ଲକ୍ଷ ଅଗସ୍ତି ମୋ ଗର୍ଭ ଉପରେ ଅଛନ୍ତି, ତେଣୁ ତମ ଭଳି କେତେ କେତେ ନକ୍ଷତ୍ର ଗ୍ରହାଣୁପୁଞ୍ଜ ଛାୟା ପଥ କାୟା ପଥ କେତେ ନକ୍ଷତ୍ର କେତେ ଗ୍ରହ ସମସ୍ତେ ମୋ ଗର୍ଭ ଉପରେ ଅଛନ୍ତି, ତେଣୁ କରି ତମ ଭଳି କେତେ ତାରା ମାନଙ୍କୁ ମୁଁ ଗର୍ଭରେ ଧରିଛି, ତମେ ଗୋଟିଏ ଅଗସ୍ତି ହେଲେ କ'ଣ ହବ? ମୋ ଉପରେ ସମସ୍ତେ ଅଛନ୍ତି, ମୁଁ ସମସ୍ତଙ୍କୁ ତିଆରି କରେ ନିର୍ବିକଳ୍ପ ପୁରୁଷ। ଯେତେବେଳେ ପଣ୍ଡିତ ଆକାଶକୁ ଶ୍ରେଷ୍ଠ ମାନ୍ୟତା ଦେବା ପାଇଁ ଆଜ୍ଞା ସଭାସଦ ସମସ୍ତେ ନିଷ୍ପତ୍ତି ନେଲେ, ଉପସ୍ଥିତ ଆଉ ଏକ ବରେଣ୍ୟ ଦେବତା, ସିଏ ହେଉଛନ୍ତି କିଏ? ବୋଲେ ଜବା କୁସୁମ ଶଙ୍କାଶ କାଶ୍ୟପୟ ମହାଧୂତି ଧନ୍ତୁଆରି ସ୍ରପାପେ ଘିଣ ପ୍ରଣତ ସ୍ମିତି ବାଗର। ଆଜ୍ଞା ଭଗବାନ ସୂର୍ଯ୍ୟ ନାରାୟଣ ଉପସ୍ଥିତ ହେଲେ, ବୋଲେ ଆକାଶ ରହ, ତମେ ଶ୍ରେଷ୍ଠ ମାନ୍ୟତା ନେବା ପାଇଁ ଯୋଗ୍ୟ ନୁହଁ, କାହିଁକି ଆକାଶର ମୌଳିକତା ସେତିକି ବେଳେ ବଢ଼େ ଯେତେବେଳେ ସୂର୍ଯ୍ୟ ଭଳି ନକ୍ଷତ୍ର ଥାଏ। ସୂର୍ଯ୍ୟ ଭଳି ନକ୍ଷତ୍ର ଆକାଶରେ ନଥିଲେ ଆକାଶର ମୌଳିକତା ସୌନ୍ଦର୍ଯ୍ୟ କେବେ ରହେନି। ସୂର୍ଯ୍ୟ ଅଛି ବୋଲି ଆକାଶ ସିନା ଅଛି, ସୂର୍ଯ୍ୟ ନଥିଲେ ଆକାଶ ରହିବ? ମୁଁ ହଉଛି ଏମିତି ଏକ ନକ୍ଷତ୍ର, ମୁଁ ଅଛି ବୋଲି ସବୁତକ ନକ୍ଷତ୍ର ଗ୍ରହଣ ପୂଜା ସବୁତକ ସ୍ଥିର ହୋଇକି ରହନ୍ତି। ସୂର୍ଯ୍ୟ ପଣ୍ଡିତ ଏମିତି ଏକ ନକ୍ଷତ୍ର, ଜଗତ ସକଳ ଶକ୍ତିର ଆଧାର ହଉଛି ସୂର୍ଯ୍ୟ। ସୂର୍ଯ୍ୟ ନଥିଲେ ମଣିଷ ବଞ୍ଚିବନି ଆଜ୍ଞା, ସୂର୍ଯ୍ୟ ହିଁ ସକଳ ଜଗତକୁ ବଞ୍ଚାଇ ଥାଏ ଆଜ୍ଞା। ସବୁ ଜଳକୁ ସେ ଶୋଷଣ କରି ପୁନର୍ବାର ଘନୀଭୂତ କରି ବର୍ଷା ଆକାରରେ ଛାଡ଼ିଦିଏ ପ୍ରତ୍ୟେକ ଦେହରେ ଜଳ। ଯଦି ସୂର୍ଯ୍ୟ କିରଣ ପଡ଼ିବ ହିମୋଗ୍ଲୋବିନ୍ ପାୱାର ବଢେ ଆଜ୍ଞା ମଣିଷର ଆଜ୍ଞା। ହାଡ଼ ନିଶ୍ଚିତ ମେରୁ ଶକ୍ତି ଏବଂ ସମସ୍ତ ହାଡ଼ ଶକ୍ତି ପୁଅ ଯାହାକୁ ଅସ୍ଥି ଶକ୍ତି ବଢ଼େ ମଣିଷର ପଣ୍ଡିତ ମଣ୍ଡଳୀ। ସୂର୍ଯ୍ୟର କିରଣ ଯଦି ପଡ଼ିବ ଭିଟାମିନ୍ ଏ ଡି ତିଆରି ହେବ ଆଜ୍ଞା। ଆଜିର ଡକ୍ଟର ମାନେ କହୁଛନ୍ତି ପିଲାକୁ ତେଲ ମାଲିସ କର ସୂର୍ଯ୍ୟ କିରଣରେ ଦେଖା। ସୂର୍ଯ୍ୟ ପଣ୍ଡିତ ମଣ୍ଡଳୀ ସକଳ ଶକ୍ତି ଆଧାର, ସୂର୍ଯ୍ୟ ଗଛ ଉପରେ ପଡ଼ିଲେ ଆଜ୍ଞା ସବୁଜ ବର୍ଣ୍ଣ ହୋଇଯାଏ ଗଛ। ସୂର୍ଯ୍ୟ ଯୋଗୁଁ ଆଜ୍ଞା ସକଳ ରଙ୍ଗ ବିରଙ୍ଗ ସବୁତକ ପୁଷ୍ପରୁ ପ୍ରସ୍ଫୁଟିତ ସୁଗନ୍ଧ ବାହାରେ। ସୂର୍ଯ୍ୟ ଅଛି ବୋଲି ଆମେ ଅଛେ, ସୂର୍ଯ୍ୟ ନଥିଲେ ଆମେ ବଞ୍ଚିପାରିବାନି ଆଜ୍ଞା। ଓ ଚାରିଆଡ଼ ଖାଲି କଦର୍ଯ୍ୟମୟ ହୋଇଯିବ, ସେଇଥିପାଇଁ ସକଳ ଶକ୍ତିର ସୂର୍ଯ୍ୟ ହେଉଛି ଆଧାର। ସୂର୍ଯ୍ୟର ଆୟୁଷ ହେଉଛି 500 କୋଟି ବର୍ଷ। ସୂର୍ଯ୍ୟ ଦେହ ହେଉଛି ହିଲିୟମ ଉଜ୍ଜାନ ଜ୍ୱଳନ୍ତ ଉତ୍ତପ୍ତ ନିଆଁ ପରି ପିଣ୍ଡ ଯାହାର। ସୂର୍ଯ୍ୟ ଅଛି ବୋଲି ପଣ୍ଡିତ କେଉଁ ଗ୍ରହ ସହିତ କିଏ ଧକ୍କା ହୁଅନ୍ତିନି ଆଜ୍ଞା। ସୂର୍ଯ୍ୟ ପାଖେ ମହାକର୍ଷଣ ଶକ୍ତି ଅଛି, ସୂର୍ଯ୍ୟ ଅଛି ବୋଲି ସମସ୍ତେ ସମସ୍ତଙ୍କ ଜାଗାରେ ଅଛନ୍ତି। ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲେ ଆଜ୍ଞା। ସୂର୍ଯ୍ୟ ନଥିଲେ ପୁଅ କାହାର ଭାରସାମ୍ୟ ଠିକ ରହିବନି। ତାହେଲେ ପଣ୍ଡିତ ମଣ୍ଡଳୀ ସକଳ ଆଧାରର ଶକ୍ତିଶାଳୀ ହେଉଛି ସୂର୍ଯ୍ୟ। ତାହେଲେ ପଣ୍ଡିତ ଏ ସୌରଜଗତ କେବଳ ସୂର୍ଯ୍ୟକୁ ନେଇ ଗଠିତ ଆଜ୍ଞା। ପୁଅ ଆଜି ବିଜ୍ଞାନ ସିନା ପଣ୍ଡିତ ମଣ୍ଡଳୀ ପୁରାଣକୁ ମାନୁନି। ହେ ପଣ୍ଡିତ ମଣ୍ଡଳୀ କେତେ କେତେ ହେତୁବାଦୀ ମାନେ ଆଜି ପୁରାଣକୁ ଅସମ୍ମାନ କଲେ, କିନ୍ତୁ ଦେଖନ୍ତୁ ଆଜ୍ଞା ସୂର୍ଯ୍ୟ ହେଉଛି ବିଜ୍ଞାନ। ବିଜ୍ଞାନ କ'ଣ ଆଜ୍ଞା? ବିଜ୍ଞାନ କାହାକୁ କହିବା ଆମେ? ବିଜ୍ଞାନ ହେଉଛି ସୂର୍ଯ୍ୟ, ପବନ ହେଉଛି ଆଜ୍ଞା ବିଜ୍ଞାନ, ସୂର୍ଯ୍ୟ ହେଉଛି ବିଜ୍ଞାନ, ଜଳ ହେଉଛି ବିଜ୍ଞାନ, ପଣ୍ଡିତ ମଣ୍ଡଳୀ ମାଟି ହେଉଛି ବିଜ୍ଞାନ, ପୃଥିବୀ ହେଉଛି ବିଜ୍ଞାନ। ଇଏ ସବୁତକ ସୃଷ୍ଟି ମଧ୍ୟରେ ଭଗବାନ ଯାହା ତିଆରିଛି ସବୁ ହେଉଛି ବିଜ୍ଞାନ ହେ। ତାହେଲେ ପଣ୍ଡିତ ମଣ୍ଡଳୀ ଇଏ ଜଗତ ମଧ୍ୟରେ ପଣ୍ଡିତ ମଣ୍ଡଳୀ ଆମେ ଯାହା ଦେଖୁଛେ ସବୁ ହେଉଛି ଇଏ ସୌରଜଗତ ପୃଥିବୀ ଭଗବାନ ତିଆରି କରିଛି।
ମଣିଷ କ'ଣ ତିଆରି କରିଛି ଆଜ୍ଞା? ମଣିଷ ପୁଅ ଯାହା ତିଆରି କରେ ଇଏ କୌଣସି ଭଗବାନଙ୍କ ସୃଷ୍ଟି ମଧ୍ୟରେ ସାମଞ୍ଜସ୍ୟ ହୁଏନି। ନା ନା ପୁଅ, ଗୋଟିଏ ହେଉଛି ସର୍ଚ୍ଚ, ଗୋଟେ ହେଉଛି ରିସର୍ଚ୍ଚ ଆଜ୍ଞା। ଯାହା ସର୍ଚ୍ଚ ହେଉଛି ତା ଆବିଷ୍କାର। ହେ ପଣ୍ଡିତ ମଣ୍ଡଳୀ, ଭଗବାନ ଯାହା ତିଆରି କରିଛି, ଭଗବାନ ପଣ୍ଡିତ ଯାହା ସର୍ଜନା କରିଛି, ମଣିଷ ଆଜ୍ଞା ତାହା କରିଦେବ ଆଜ୍ଞା। ପବନ ତିଆରି କରିଛି ଯିଏ, ସେ ହେଉଛି ପ୍ରଭୁ। ଆମେ ତିଆରି କରିପାରିବା? ଆମେ ଆମ ଗାଁରେ କେତେଟା ଗଛ ଅଛି ଆମେ ଗଣିପାରିବା କି? ତାହେଲେ ପଣ୍ଡିତ ମଣ୍ଡଳୀ, ଆମେ ଆଜି ପୁରାଣକୁ ମାନୁନାହିଁ, ଆମେ ଆଜି ପଣ୍ଡିତ ମଣ୍ଡଳୀ ଭଗବାନଙ୍କର କଥାକୁ ବିଶ୍ୱାସ କରୁନେ, ହେତୁବାଦୀ ବାହାରିଲେ, ବିଜ୍ଞାନକୁ ପଣ୍ଡିତ ଗୁରୁତ୍ୱ ଦେଲେ, ପୁରାଣକୁ ଅସମ୍ମାନ କଲେ ଆଜ୍ଞା। ଏସବୁ ପଣ୍ଡିତ ମଣ୍ଡଳୀ ଲାଞ୍ଛିତ କଥା। ନିଜ ପ୍ରାଣକୁ, ନିଜ ଜୀବନକୁ ନିଜେ ହତାଧାର କରିବେ ସେଇମାନେ, କିନ୍ତୁ ଭଗବାନଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତିନି, ସାବଧାନ ପୁଅ, ସେଇମାନଙ୍କର ଅଧପତନ ହବ ରେ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ସବୁବେଳେ ଭଗବାନଙ୍କୁ ଭାବନ୍ତୁ ଆଜ୍ଞା। ହରେ ପୁଅ, ତେଣୁ ଆଜ୍ଞା ସୂର୍ଯ୍ୟ ଭଳି ଏମିତି ଏକ ଦେବତା ଆମେ ପାଇଛେ ଯାହାର ପଣ୍ଡିତ ଯୌବନ ଅବସ୍ଥା ବର୍ତ୍ତମାନ ଚାଲିଛି। ତେଣୁ ଆଜ୍ଞା ସୂର୍ଯ୍ୟ ଭଳି ଦେବତା ଇଏ ସକଳ ଜଗତକୁ ଆଜ୍ଞା ପାଳନ କରେ। ସୂର୍ଯ୍ୟ ଯୋଗୁଁ ସବୁ ହୁଏ ଆଜ୍ଞା, ବର୍ଷା ଆମେ ସୂର୍ଯ୍ୟଠୁ ହିଁ ପାଉଛୁ। ତାହେଲେ ପଣ୍ଡିତ ମଣ୍ଡଳୀ, ସେତେବେଳେ ଯେତେବେଳେ ମହା ସଭା ମଧ୍ୟରେ ଦେବତାମାନଙ୍କ ତରଫରୁ ସୂର୍ଯ୍ୟଙ୍କୁ ଶ୍ରେଷ୍ଠ ଉପାଧି ଦେବା ପାଇଁ ଚେଷ୍ଟା କରାଗଲା, ଉଠିଲା ଆଜ୍ଞା ଇନ୍ଦ୍ର ସମର୍ଥକ ଆବର୍ତ୍ତକ ଦ୍ରୋଣ ପୁଷ୍କର। ଚାରିମେଘ ଆସିଲେ, କହିଲେ ନାଇଁ ନାଇଁ ସୂର୍ଯ୍ୟ ବଡ଼ ହେଇପାରିବେନି। ନାଇଁ ନାଇଁ ସୂର୍ଯ୍ୟ ବଡ଼ ଆଜ୍ଞା, ବର୍ଷା ହେଲା ହେଲେ ସୂର୍ଯ୍ୟଙ୍କୁ କ'ଣ ବହୁତ ଢାଙ୍କି ଦିଏନି କି ପୁଅ? ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ଜଗତରେ କିଏ ବଡ଼ ବୋଲି ଆଜ୍ଞା କାହାକୁ କେବେ ଗର୍ବ କରି କହିପାରିବାନି। ଜଗତରେ କାଠୁ ବଣ୍ଡିରେ କିଏ ନିଶ୍ଚିତ କିଛି ଭଲ ଗୁଣ କାହାର ଥିବ? ତେଣୁ ସଂସାର ମଧ୍ୟରେ ଆମେ ଶ୍ରେଷ୍ଠ ବୋଲି କେହି କାହାକୁ କହିପାରିବାନି। ସମସ୍ତେ ସମସ୍ତଙ୍କୁ ନେଇ ବନ୍ଧା, ସମସ୍ତେ ଆମେ ସମସ୍ତେ ଆଜ୍ଞା ପରସ୍ପର ଜଡ଼ିତ, କେହି ବଡ଼ ସାନ ବୋଲି କାହାକୁ କହିହେବନି। ତେଣୁ ସେଦିନ ଇନ୍ଦ୍ରଙ୍କୁ ଯେତେବେଳେ ପଣ୍ଡିତ ଶ୍ରେଷ୍ଠ ମାନ୍ୟତା ଦେବା ପାଇଁ ଚେଷ୍ଟା କରାଗଲା ଦେବତା ତରଫରୁ, ଉଠିଲେ 49 ପବନ। ହେ ପଣ୍ଡିତ ମଣ୍ଡଳୀ, ଏଠି ପବନ କହିଲେ କହିଲେ ନୂତନ ବେପାରୀ ବଣିଜ ବିଗାଡ଼େ, ପ୍ରକୃତି ବିଗାଡ଼େ, ଜ୍ଞାନ ଆଜ୍ଞା ପ୍ରକୃତି ଯାହାର ଖରାପ ଥିବ ସିଏ କେବେ ହେଲେ ପଣ୍ଡିତ ଭଲ ଜ୍ଞାନ ଉପଲବ୍ଧ କରିବନି। ପୁରେ ଏହା ସତ୍ୟ, ଇଏ ଦକ୍ଷିଣା ପବନ ମେଘକୁ ବିଗାଡ଼େ, ବାପା ଦକ୍ଷିଣା ପବନ ମେଘକୁ ବିଗାଡ଼ି ଦେବ, ବାପା ବାଳୁଙ୍ଗା ବିଗାଡ଼େ ଧାନ, ବାଳୁଙ୍ଗା ଆଜ୍ଞା ଯଦି ଅଧିକ ହେଇଗଲା ସମସ୍ତ ବିଲ ଯାକ ସେଠି ଆଉ ଧାନ ହବନି। ନୂଆ ନୂଆ ବେପାର କରିବୁ ଆଜ୍ଞା, ବେପାର ନିଶ୍ଚିତ ଟିକେ ମାନ୍ଦା ହବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ତାହେଲେ ପଣ୍ଡିତ ମଣ୍ଡଳୀ ଆଜ୍ଞା, ଦକ୍ଷିଣା ପବନ ଯଦି ଅଧିକ ମାତ୍ରାରେ ହବ ବର୍ଷାକୁ ହବନି। ତେଣୁ ଆଜ୍ଞା ପବନ ଯଦି ଅଧିକ ମାତ୍ରାରେ ହୁଏ ବର୍ଷା କମିଯାଏ। ତାହେଲେ ପଣ୍ଡିତ ମଣ୍ଡଳୀ ସେଦିନ ସୂର୍ଯ୍ୟଙ୍କ ଠାରୁ ଆଜ୍ଞା ପବନ, ଯେ ସୂର୍ଯ୍ୟଙ୍କ ଠାରୁ ଆଜ୍ଞା ବଡ଼ ହେବା ପାଇଁ ଚେଷ୍ଟା କଲେ, ନିଜେ ଆଜ୍ଞା ଜଳ ଦେବତା, ଯେତେବେଳେ ଇନ୍ଦ୍ରଙ୍କୁ ଆଜ୍ଞା ମାନ୍ୟତା ଦେବା ପାଇଁ ଚେଷ୍ଟା କରାଗଲା, ଉଠିଲା ଆଜ୍ଞା ପବନ। ପବନ କହିଲେ ନାହିଁ, ମୁଁ ଯଦି ଅଧିକ ମାତ୍ରାରେ ବହିବି ତାହେଲେ ଆଜ୍ଞା ବର୍ଷା ହବ ନାହିଁ। ତାହେଲେ ପଣ୍ଡିତ ପବନକୁ ଶ୍ରେଷ୍ଠ ମାନ୍ୟତା ଦେବା ପାଇଁ ଯେତେବେଳେ ନିଷ୍ପତ୍ତି ନିଆଗଲା, ଉଠିଲା ଆଜ୍ଞା ଅଗ୍ନି, କହିଲେ ନାଇଁ ନାଇଁ ହେଇପାରିବନି, ମୁଁ ହେଉଛି ଶ୍ରେଷ୍ଠ। ତାପରେ ପଣ୍ଡିତ ଅଗ୍ନିଙ୍କ ପାଖେ ଯେତେବେଳେ ସମସ୍ତ ଦେବତାମାନଙ୍କୁ ପଣ୍ଡିତ ବଡ଼ ବଡ଼ ବୋଲି, ମୁକାର ବୋଲି, ଅହଙ୍କାର କଲି, ସମସ୍ତେ ବାହାସ୍ଫୋଟ ମାରିଲେ, କିଛି ଆଜ୍ଞା ଉସ୍ଥିର ହୋଇକି ରହିପାରିଲାନି। ସଭାର ପଣ୍ଡିତ କିଛି ବିଚାର ହେଲା ନାହିଁ। ଯେତେବେଳେ ଉପଯୁକ୍ତ ମୀମାଂସା ନିର୍ବାଚିତ ହେଲାନି, ତାହେଲେ ପଣ୍ଡିତ ସଭାସଦ ବ୍ୟକ୍ତିମାନେ କଳହ କଲେ, ତତ୍ରସ୍ଥ ହେଲା, ବ୍ୟକ୍ତିବ୍ୟସ୍ତ ହେଲା ସଭା। ସିଏ କହିଲେ ମୁଁ ବଡ଼, ଇଏ କହିଲେ ମୁଁ ବଡ଼, ଜେଝା ଗୁଣକୁ ନେଇ ପଣ୍ଡିତ ବଡ଼ ବଡ଼ ବାହାସ୍ଫୋଟ ମାରିଲେ। ଭଗବାନ ପଣ୍ଡିତ ଥିଲେ, ଭଗବାନ ବିଷ୍ଣୁ ଶିବ ବ୍ରହ୍ମା ବସିଥିଲେ ଆଜ୍ଞା। ଭଗବାନ ବ୍ରହ୍ମା ଚାହିଁଲେ ବିଷ୍ଣୁଙ୍କ ମୁଖକୁ, କହିଲେ ପ୍ରଭୁ ଆପଣ ଯଦି କିଛି କରିବେନି ସଭାର ତ ମୀମାଂସା ଆସିବନି, ଆପଣ ଥାଉ ଥାଉ ସଭା ତ କଳହ ହବ, ଏହାର ମୀମାଂସା କ'ଣ କରାଯିବ କୁହନ୍ତୁ ପ୍ରଭୁ। ପଦ୍ମନାଭ ପରମ ବ୍ରହ୍ମ ଡାକିଲେ ଦେବର୍ଷି ନାରଦଙ୍କୁ, ପଣ୍ଡିତ ମଣ୍ଡଳୀ ନାରଦଙ୍କୁ ଆଜ୍ଞା ଭଗବାନ ବିଷ୍ଣୁ ଡାକିଲେ। ଯେତେବେଳେ ନାରଦ ଆସିଲେ ସଭାକୁ, ସଭା ପଣ୍ଡିତ ଆହୁରି ଆନନ୍ଦର ପଣ୍ଡିତ ଉଦ୍ବେଳିତ ହେଲା। ସଭାରେ ସମସ୍ତେ ତାଳି ବୃଷ୍ଟି କଲେ, ଯାହା ହଉ ଦେବର୍ଷି ଆସିଲେ। ଭଗବାନ ବିଷ୍ଣୁ ଆଜ୍ଞା ଚାହିଁଲେ ଦେବର୍ଷି ନାରଦ, କହିଲେ ପ୍ରଭୁ ଆପଣ ମୋତେ ନିମନ୍ତ୍ରଣ ଦେଲେନି ସଭାକୁ ଆସିବା ପାଇଁ, ବାରଣ କଲେ, ମୋତେ ଇଚ୍ଛା ପ୍ରକାଶ କଲେନି ସଭାକୁ ଆସିବା ପାଇଁ, ଏଇ ହେଉଛି ମୋର ଦୁଃଖ ପ୍ରଭୁ। ହେ ପରମ ନାରାୟଣ, ହେ ତୁମେ
ନାରା।